ମା କ'ଣ କରୁଛି। ଜଙ୍ଗଲ ଭିତରେ ପଶିକି ସେଠି ସୁଜନା ଶାଗ ବିଛଉଛି। ଏତେ ସୁଜନା ଶାଗ ତା ଶାଶୁ କି ଗଛ ଲୋ, ସୁଜନା ଶାଗ ତା ଶାଶୁକୁ ଏତେ ଖାଇବା ପାଇଁ ମନ କାହିଁକି କେଜାଣି? ତା ଶାଶୁକୁ ଏତେ ମନ ହେଉଛି, ମୁଁ ବୁଝିପାରୁନି। କାହିଁକି ମନ ହେଉଛି ଲୋ ତୋ ଶାଶୁକୁ ସୁଜନା ଶାଗ ଖାଇବା ପାଇଁ? ହାଁ, ଶାଶୁର ବୋଧେ କିଛି ହବାର ଅଛି ଖୁସି ଖବର। ସୁଜନା ଶାଗ ମୋ ଶାଶୁ ଖାଇତେ ଭଲ ପାଆନ୍ତି। ତୋ ଶାଶୁର କିଛି ଥିବ ଖୁସି ଖୁସି ଖବର। ସୁଜନା ଶାଗ ନି, ଖାଲି ସେଇଆକୁ ଦେଇ ଭାତ ଖାଇଦେବେ। ଏଇଟା ହେଇଯିବ କ'ଣ? ଟେଷ୍ଟି ଲାଗୁଛି। ଏ ଶାଗଟା ସମସ୍ତଙ୍କୁ ଭଲ ଲାଗେ। ଧୀରେ ଧୀରେ ଛାଡ଼ିଦେ, ଏବେ ଛାଡ଼ିଦେ, ଏବେ ଛାଡ଼ିଦେ। ପୁରା ନାଣ୍ଡିଆ କରିଦବ ପୁରା ଗଛଟା। ଏପଟେ ବୋଉ ତାର ସୁଜୁନା ଶାଗ ଶାଶୁ ପାଇଁ ଆଣିଛି। ଶାଶୁ ପୁଣି ତାର ନିମପତ୍ର ଖାଇବ ବୋଲି ତା ନିଏ ବୋଉ ପାଇଁ ଆଣିଛି, କିନ୍ତୁ ବୋଉ ଖାଇନି। ବାନ୍ତି ଉଠେ ମତେ, ତା ମୁଣ୍ଡ ଗନ୍ଧେ ମତେ। ମାମାକୁ ଦେଇଦେ। ଚାଲନ୍ତୁ ଦେଖିବା ଏଠି ଜେମା କ'ଣ କରୁଛି। ଜେମା ଦେଖନ୍ତୁ ନିମପତ୍ର ନେଇ ଆସିଛି। ତାକୁ କ'ଣ ବାଇଗଣ ବାଇଗଣ ଦେଇକି ଭାଜିବ। ହେ ଭଗବାନ, କେମିତି ଖାଇବ ନିମପତ୍ର? ନିମପତ୍ର, ନିମପତ୍ରକୁ କୁଚ କୁଚ କରି, ପୁଣି ବୁଢ଼ା ପତ୍ର, ଭଗବାନ ଜାଣନ୍ତି ସେ କେମିତି ଖାଇବ। ଇଏ ଦେଖୁନି। କିଏ ଦେଖୁଛି? ତୁ ଏଗୁଡ଼ା ଖାଇବୁ କେମିତି, ମୁଁ ଟିକେ ବୁଝିପାରୁନି। ଦେଖିବୁ। ତା ଗନ୍ଧଟା ଦେଖୁଛୁ? ଟିକେ କଅଁଳି ପତ୍ର ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ଏଇଠି ଆମର କଅଁଳି ପତ୍ର ହେଇଛି। ଏଇ ପଟେ। ଏଇ ପତ୍ର ସେ ଖାଇବ। ଆଉ ଦେଖନ୍ତୁ, ଆଜି ଆମର ସମସ୍ତେ ଶାଗ ଉପରେ ବହୁତ ମାଡ଼ ଦେଉଛନ୍ତି। ଦେଖନ୍ତୁ, ଏଠି ଏଠି ବି ଇଏ ଶାଗ ବାଛିବା ପାଇଁ ପୁରା ବାଛି ମାନେ ବାଛୁଛି ସୁଜୁନା ଶାଗ। ମା ପୁଣି ଆଣିକି ଦେଲାଣି। ଆଜି ଶାଗ ଖାଇତେ ସମସ୍ତଙ୍କର ବହୁତ ମନ। ଆମ ଓଡ଼ିଆ ଖାଇବା ହେଉଥିଲା ଶାଗ, କିନ୍ତୁ ଆଜି ବାର ଥିଲା, ସୋମବାର ତ, ସେଥିପାଇଁ ଇଚ୍ଛା ହେଲା ଟିକେ ଶାଗ ଖାଇତେ। ମତେ ଏଇ ଶାଗ ହିଁ ଭଲ ଲାଗେ, ମତେ ଆଉ କିଛି ଶାଗ ଭଲ ଲାଗେ ଶାଗ ବାଛିବାର ବ୍ୟସ୍ତ ପୁରା ମାମା। ବ୍ୟସ୍ତ ନୁହଁ, ତାକୁ ଗୋଟେ କାମ ଦିଆଯାଇଛି, ଯେହେତୁ ସେ କିଛି କାମ କରେନି। ତ ଲୋକ ଗୁଡ଼ା ଦେଖୁଥିବେ, କ'ଣ ଭାବୁଥିବେ କ'ଣ? କ'ଣ ଭାବୁଥିବେ? ଆଉ ଏପଟେ ଅନା। ମୁଁ ମୋ ସାଙ୍ଗମାନଙ୍କୁ ଫୋନ କରିକି କହୁଛି କାମ ଦାମ ସବୁ କରୁଛି ବୋଲି। ତୁ ମତେ କହିଦଉ, ଏଇଠି ଭିଡିଓରେ କହିଦଉ କାମ କରୁନି। ଏଇଟା ସତ କହିଲୁ ଦେଇ? ହଁ, ସତ। ସେଇଥିପାଇଁ ତୋତେ ଶାଗ ବାଛିତେ ଦିଆଯାଇଛି, ଗୋଟେ ଛୋଟ କାମ କରେ। ଆଇଡିଆ ଦେଖ, ଆଇଡିଆ ଦେଖ। କ'ଣ ଏଇଠି? ଏଇଠି ଗୋଟେ ମାମା କଷି ଶାଗ ପଡ଼ିଛି। ଦେଖ, ଏଇଟା ଗୋଟେ ଶାଗ ନା? ହଁ। ହୁଁ। ଏକୁ କେମିତି ଛଡ଼ା, ୟା ଭିତରେ ପୁରେଇ ଦବୁ। ହୁଁ। ହେଲା, ଏଇଟା ଆହା। କେତେ ବଢିଆ ଆଇଡିଆ। ଆଉ ଯୋଉ ଏଇଗୁଡ଼ା ଧୀରେ ଧୀରେ ଟାଣିବୁ। ହେଇଗଲା। ହୁଁ। ବଢିଆ ଆଇଡିଆ। ଆଇଡିଆଟା କିନ୍ତୁ କାମ ଦେଲାନି। ତୁ ହଉ, ତୁ ଆଜି ଆସିଲୁ ବୋଲି କହିଲୁ। ତୁ ଯେତେବେଳେ ନଥାଉ, ତୁ ଯେତେବେଳେ ପଳେଇ ଯାଉ ତୋ ଶାଶୁର ବାଡି, ସେତେବେଳେ ମା କରେ। ଆଉ ଡାଳଟା ବହୁତ ବଢ଼ିଗଲା ତ, ଅଗ ଭାଙ୍ଗିଲାନି ଆଉ ପତ୍ର ମାରିଗଲା। କାହା ଡାଳ? ସେ ଡାଳ ଯାହା ଆଣିଥିଲ ଗୁଡ଼ାକ ବେଶୀ ବଢ଼ିଗଲା। ତାହେଲେ ଆଜି ଡିସ୍ କ'ଣ ହବ, ଖାଇବା ଆଇଟମଟା? ହଉ ଲୋ ଝିଅ, ହଉ। ଗଲା ନା ପୁଅ? ନା, ହଁ, ପୁଅ ଯାଇଛି। କ'ଣ ଖାଇବାଟା ହବ ଟିକେ କହ। ଆଜି ଖାଇବାଟା ଶୁଣିଲେ ସମସ୍ତେ ହସିବେ। କ'ଣ ଖାଇବାଟା କହ। ଆଜି ଚୁଇଙ୍ଗମ୍ କଷା, ଚକୋଲେଟ ଝୋଳ, ରସଗୋଲା ମାଖା ମାଖା। ଆଉ ଚଡ଼ଚଡ଼ି। ଆଉ କ'ଣ କହନା, ଚିକେନ ଆଉ ଶାଗକୁ ମିଶେଇକି ଗୋଟେ ତରକାରୀ। ମୁଁ ଭୁଲି ଗଲି। କ'ଣ? ମୁଁ କହିଥିଲି ନା ତୋତେ, ଗୋଟେ ହଉଛି ଇଏ ଯୋଉ ଡାଲି, କ'ଣ ସୋଲା ବୁଟ ନା କ'ଣ ସେଟା। କହିଦେଲି ଆଜି। ଏଇଟା ଗୋଟେ ବଢିଆ ଜିନିଷ ବନେଇଥାନ୍ତା। ଜିନିଷ ମାନେ ଖାଇବା ଜିନିଷ? ଗୋଟେ ସ୍ପେଶାଲ ଜିନିଷ ବନେଇବି। ରାତି ଆପଣଙ୍କ ସହିତ ସେୟାର କରିବି। ରାତି ପକେତେ ପାଣ୍ଡ। ଆଉ ଗୋଟେ ଜିନିଷ ଦେଖିବେ ସମସ୍ତେ। ଚାଲନ୍ତୁ ଦେଖେଇମି ସମସ୍ତଙ୍କୁ ଗୋଟେ ବଢ଼ିଆ ଜିନିଷଟେ। ଏଇ ଜିନିଷଟା ମୋ ମା ମାନେ ମା ମୋ ପାଇଁ ଆଣିଛି, ବାପୁନୁ ଚଏସ୍ କରିଛି। ଆ ହା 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 ରେ, ଦେଖନ୍ତୁ ଏ ଶାଢ଼ୀଟା କେମିତି ହେଇଛି। ହାତ କାହିଁ ପକଉଛୁ? ପିନ୍ଧିଲେ ଜଣା। ପିନ୍ଧିଲେ ଜଣା ପଡ଼ିବ। ଏ ଶାଢ଼ୀଟା ଦେଖନ୍ତୁ ସମସ୍ତେ। ହଁ, ଟିକେ ବଡ଼ ନା। କେମିତି ହେଇଛି କୁହନ୍ତୁ ସମସ୍ତେ। ଏ ଶାଢ଼ୀଟା ମୋ ପାଇଁ ଯେହେତୁ ଆସିଛି ଶାଶୁଘରକୁ, ଶାଶୁ ଘରୁ ଆସିଛି ଝିଅ, ଆଉ ସେଥିପାଇଁ ତ ଗୋଟେ ବାପ ଘରକୁ ଆସିଛି, ଖାଲି ତ ଶାଶୁ ବାପ ଘରକୁ ଆସିଛି, ନା ନା, ଆମ ଘରକୁ ଆସିଛି, ତ ସେଥିପାଇଁ ମୋ ମା ଏଇ ଶାଢ଼ୀଟା ଆଣିଛି। ବହୁତ ହି ସୁନ୍ଦର ହେଇଛି ଶାଢ଼ୀଟା। ଶାଢ଼ୀଟା ଟିକେ ଖୋଲିଲେନି। ଖୋଲନି, ଏକାଥରେ ପିନ୍ଧିବୁ ନା? ଯାହା ବି ହେଲେ ତ ବ୍ଲାଉଜ କାଟିବା ପାଇଁ। ବ୍ଲାଉଜ କାଟି ସାରିଲେ ତୁ ଆଣିକି ଖୋଲି କରିବୁ। ଆଚ୍ଛା, ହଉ ହଉ, ଠିକ୍ ଅଛି। ଏକାଥରେ ପିନ୍ଧିଲେ ସମସ୍ତେ ଦେଖିବେ। ବ୍ଲାଉଜ ପଠେଇ ନିଅ। ସେଠି ଶାଶୁର ପଇସା ଖର୍ଚ୍ଚ ହବ, ଦେଉ। କ'ଣ କହିଲୁ ମାମା? ସେଠି ପତିଦେବ ତ, ପତିଦେବଙ୍କ ପଇସା ଖର୍ଚ୍ଚ ହବ ବୋଲି ସେ ଏଉଠୁ ବ୍ଲାଉଜ କଟେଇକି ନବ। ବାସ୍, ଠିକ୍ ତ। ସାବିତ୍ରୀ ବି ଏଉଠୁ ବ୍ଲାଉଜ। ଠିକ୍ ଠିକ୍ ବୁଝିଛୁ ମାମା। ଏବେଠୁ ମୁଁ ପତିଦେବର ଯଦି ପଇସାଟା ସେଭ୍ କରିକି ନ ରଖିବି, ଭବିଷ୍ୟତ ଅନ୍ଧାର ହେଇଯିବ, ଜାଣିନୁ? ଆଉ ଭବିଷ୍ୟତ, ଏବେ ତ ବାପର ଖର୍ଚ୍ଚ ଖର୍ଚ୍ଚ, ଭବିଷ୍ୟତ ବାପର କେବେ ବି ଅନ୍ଧାର ହବନି, ସେଟା ମତେ ଜଣା। ବାପ କେବେ ଅନ୍ଧାର କି ହୁଅନ୍ତି? ଶାଗ ନେଇକି ଆସିଛି ଦେଖ ନା। କି ଶାଗ? ବାଛି ନ ଜାଣିଲେ ସାଗର ଦୋଷ। ଇ ଶାଗ ଚାଲନ୍ତୁ କିଏ ଦେଖିବା ଏଠି କିଏ ଖାଇବ? ଆସିଲାଣି। ତୁ ତୁ ଖାଇବୁ? କିଏ ଆସିଲାଣି? ଫୋନ୍ କରୁଥିଲି ଏଇଥିପାଇଁ, ଗୋଟେ ଜିନିଷ ଆଣିବା ପାଇଁ। ଦେଖନ୍ତୁ, ମା ପୁଅ ଝଗଡ଼ା ଲାଗିକି ଏଠି ଚାନ୍ଦିପୁର ଆମର ପୁରା ହଲଚଲ ହେଇଗଲାଣି। ଏ ଯୋଉ ପାଣିରେ ପକେଇ ଯୋଉ ବୁଟ ଖାଆନ୍ତି। ଏଇ ଇଏ ସୋଲା ବୋଟ, ବୁଟ। ଆଣେ ଆଣେ, ଅଛି ଦୋକାନରେ। ଆପଣ ଏତେ ଏତେ ଟେନସନ୍ ହେଉଛନ୍ତି କାହିଁକି? ଆମ ଡାଲିଟାକୁ ଯେ ତଳେ ପକେଇଦେଲେ ତାର ଇଏଟା କିଏ ଦେବ? ଡାଲିଟା ଯେତେବେଳେ ଖରାପ ହେଇଯିବ। 50 ଟଙ୍କା ନେଇଥିଲି। ଦେଖନ୍ତୁ, ମା ପୁଅ ପଇସା ପାଇଁ କେତେ ଝଗଡ଼ା ଲାଗୁଛନ୍ତି। ପଇସା ନେଇ ଜାନା। ହେଇ ହେଇ, ତା ତାକୁ ଗେଲ ହେଇ। କାମ କାମ ଆଦାୟ କରିବା ପାଇଁ ମା କିଛି ବି ସ୍ତରକୁ ଯାଇପାରେ। କିସ ଆଣିବେ? ସୋଲା ବୁଟ, ସୋଲା ବୁଟ, ସୋଲା ବୁଟ, ସୋଲା ବୁଟ ପୁରା ଧନ ମେରା, ଧନ ମେରା ଜଗ। ବେ, କିସ ସୁଲା ମଟର ମୁଁ ଜାଣିନି। କହିବୁ ଯେ ଭିଜେଇ କିସ ଭିଜେଇ ଖାଆନ୍ତି? ବୁଟ ବୁଟ ବୁଟ, ଯୋଉ ଗଜା। ବଡ ବଡ? ନା ନା, ଛୋଟ ବାଲା ଗଜା ବୁଟ। ହାଁ? ଗଜା ବୁଟ। ଆରେ, ଏଠି କେହି ବି କହି କହିପାରୁନାହାନ୍ତି ସେଟା ବୁଟ କି କ'ଣ। ଯାଆନ୍ତୁ। ହେଇ ଆସିଗଲେ ଆମର ସାର୍ଙ୍କର, କାନ୍ଦୁଛନ୍ତି ତାଙ୍କ ଛୁଆ। କୁହ, କୋଉ ସ୍ତରକୁ ଯାଇପାରୁଛି ମୋ ଜେମା, ଦେଖିପାରୁଥିବେ ସମସ୍ତେ। ସେ ପିତା ଖାଇବା ପାଇଁ ସେତେବେଳଠୁ ତାକୁ ଗୁଣ୍ଡ ମୁଣ୍ଡ କରି ତା କ'ଣ ଅବସ୍ଥା କଲାଣି। ଚାଲନ୍ତୁ, ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଜେମାର ପିତା ଖାଇବା ଭିଡ଼ିଓଟା ମୁଁ ଦେଖିବି। ନା ନା, ଗାଇଣ୍ଡର ଗାଇଣ୍ଡର ଗାଇଣ୍ଡରଟା ହେନେ ଇଏ ହେଇଯିବ। କ'ଣ ହେଇଯିବ? ଗାଇଣ୍ଡରଟା ପିତା ହେଇଯିବ। ଆଉ ଧୁଆ ଯିବନି, ପିତା ନାହିଁ। ଗାଇଣ୍ଡର। ଏତିକି କରିଦେ, ଏତିକି କରିଦେ, ଏତିକି କରିଦେ, ଏତିକି ନା କରିଦେଇକି। ଦେଖନ୍ତୁ, ଆଜି ଜେମାର ମୋର କୋଉ ଭେଷ, ବାହା ହବା ଭଳିଆ ଭେଷ। ତାକୁ ନୂଆ ବୋହୂ କରାହେଇଛି। ଦେଖା। କେମିତି ଲାଗୁଛି ସମସ୍ତେ କମେଣ୍ଟରେ ଦେବେ, ମୋ ଜେମା ଆଜି କେମିତି ଦେଖାହେଉଛି। ମୋର ଏଇଗୁଡ଼ା ସବୁ ଆସିଥିଲା ବାହାଘରରେ, ଜୁଏଲେରୀ ଏଗୁଡ଼ା ସବୁ ସେଟ୍ ପିନ୍ଧିବା ପାଇଁ। ଦେଖନ୍ତୁ, ଜେମା ଜେମାକୁ ପିନ୍ଧେଇ ଦେଇଛି, କେମିତି ଲାଗୁଛି ସମସ୍ତେ କହିବେ। ଏଟା କହୁଛୁ? ଏଟା ସିନ୍ଥି, ଆଉ ଏଟା ହେଲା ୟା ସେଟ୍ଟା ପୁରା। ଏଟା ଏଟା ଆଉ ଏଇଟା ଏଇଟା ଅଲଗା। ଏବେ ଆସିଯାଇଛନ୍ତି ଆମ ମାଉସୀ ଝିଅ ତନୁଶ୍ରୀ, ନା ନା, କି ତପସ୍ୱିନୀ, ତପସ୍ୱିନୀ। ତପସ୍ୱିନୀ। ତାକୁ ରିସିଭ୍ କରିବା ପାଇଁ ଯାଇଥିଲେ ବର୍ଷା ସିଉନି। ଦେଖିପାରୁଥିବେ ସମସ୍ତେ, ଇଏ ମୋର ବହୁତ ବଡ଼ ମାନେ ୟୁଟ୍ୟୁବର ଫ୍ୟାନ୍, କାହିଁକି ନା ସେ ମୋ ଭିଡ଼ିଓ ସବୁବେଳେ ଦେଖେ। ସେଥିପାଇଁ ଭିଡ଼ିଓ ତରଫରୁ ତୋତେ ବହୁତ ବହୁତ ଧନ୍ୟବାଦ, thank you. Welcome. ସମସ୍ତେ ଜାଣିପାରିଲେ ତ ଇଏ ମୋ ମାଉସୀ। ହାତ ମିଶେଇ ଧନ୍ୟବାଦ କରୁଛୁ। କରିଦେ, ମୋ ତରଫରୁ କରିଦେ, thank you. ନା ନା, ସିଏ ନାହିଁ ନା, ହାତ ସିଏ ଆସିବ। Thank you, thank you. Welcome. ଆଉ ମାମା, ତୁ ଇଏ ତନୁ କିସ ଦବ ତତେ? ତନୁ କିସ ଦବ ତତେ? ତନୁ ଏବେ କ'ଣ ଦବ ତତେ କହୁଥିଲା? ମତେ ଅଣ୍ଟା ବିଛା ଦବ। ଆଉ କୋଉ କୋଉ ଆଉ ଗୋଟେ କ'ଣ ଦବ? ଆଉ ସେ ଯୋଉ ଚାଉଳ ଧୁଅନ୍ତି ଯୋଉଟା ନୁହଁ ନା, ପାଛିଆ ନା ଏଇ ଯୋଉ କଣ? ଫୁଟ ଫୁଟ। ଷ୍ଟିଲର। ଷ୍ଟିଲର। ସେଟା ମତେ ଦବନି। ଆଉ କାହାକୁ? ତାଙ୍କୁ ଦବ। ତାଙ୍କୁ ମାନେ? ଭଉଣୀ ଜୋଇଁ ପାଇଁ ଅଛି। ଓ, ସେଟା ନେଇ କ'ଣ କରିବ ସେ? ସେଟା ଆଣି ପକେଇବ ନା କଣ କରିବ ସେ ଜାଣିଥିବ ଆଉ। ଆଚ୍ଛା, ସେଇଟା ଭଉଣୀ ଜଣେ ତା ଦବ। ହାତ ଫାତ କୁଣ୍ଡେଇଲେ ଏମିତି। ନା, ଭଲ ନା ନା, ସେଇଟା ଏଇଥିପାଇଁ ଦବ, ତମର ଯଦି ସାୱାର ଫାୱାର ନଥିବ, ଏମିତି ମଥା ଉପରେ ରଖି ପାଣି ଢାଳିବ। ଖୁଲେଇ ଦବ, ଉପରେ ଗୋଟେ ଜରି ରଖିଦବ, ପାଣି ଖୋଲିଦବ, ସେଇଟା ଏମିତି ରଖିଦବ, ଚାରିଆଡେ ତାର ପଡିବ। ପଡିବ, ଆରାମସେ ଗାଧେଇବ। କେତେ ଆଡୁ କାମ ହବ ତାର। ଚାଉଳ ଧୋଇ, ଚାଉଳ ତ ଧୋଇ ହବନି, ଗଳି ପଡିବ। ପନିପରିବା। ଭାତ ଧୋଇ ପାରିବୁ। ପନିପରିବା। ଶାଗ ବି ଧୋଇ ପାରିବୁ, ପନିପରିବା ବି ଧୋଇ ପାରିବୁ। ମାନେ ସେ ଗୋଟେ ଏମିତି ଜିନିଷ ଦଉଛି, କୁଣ୍ଡେଇ ବି ପାରିବୁ ସେ ଜିନିଷଟା। ଗାଧେଇ ବି ପାରିବୁ। ଲୋକ ଆପଣ ମାନେ ଭାବୁଥିବେ ସେ ଜିନିଷଟା କଣ। ଯା ଦେଖ। ସେ ଜିନିଷଟା ଆମ ଘରେ ବି ଅଛି। ମୁଁ ଆଣିକି ମାମା ଏବେ ବର୍ତ୍ତମାନ ଦେଖଉଛି। ଆମେ ବସି ହଉ ଦେଖିବା ତନୁ ଏମିତି କି ଜିନିଷ। ଆଉ ଦେଖନ୍ତୁ, ଏଠି ବିଳାସିନୀ ମୁଦ୍ରା ଏବେ ଶୋଇଯାଇଛନ୍ତି। ଏଇ ଜିନିଷଟା ସେଟା। ଏଇ ଜିନିଷ ଏମିତି ପାଣି ବି ପଡିଲେ ଚାରିଆଡେ ପଡିବ, ଦେଖନ୍ତୁ ଭଲସେ। ପକେଇ ଟେଷ୍ଟ କରିବା ନା। ହେଲା। ହଁ। ହାତ କୁଣ୍ଡେଇଲେ ଏମିତି ଏମିତି କରି କୁଣ୍ଡେଇବ, ନହେଲେ ଏମିତି ଏମିତି। ଏଇଟା କଣ? ଆଉ ପରିବା, ଚାଉଳ, ଭାତ, ଆଳୁ, ପନିପରିବା, ଶାଗ, ଲୁଗା ବି ଧୋଇ ଦେଇକି ଏମିତି ଶୁଖେଇ ହବ। ଏଇଟା ସବୁ କିଛି, ସୁନା ଗହଣା ବି ରଖି ହବ। ସବୁ କିଛି କରିହବ। ଏମିତି ଗୋଟେ ଜିନିଷ ଦେଲା, ସବୁ କରିହବ। ସେଇଥିପାଇଁ ତନୁ ଏମିତି ଗୋଟେ ଜିନିଷ ପୁଣି ମତେ ବି ଦେଇଛି। ସେଟା ବି ମାନେ ମତେ ଦେଇନି, ୟାଙ୍କୁ ଦେଇଛି। ନା, ସେଟା ତମ ପାଇଁ ଦେଇଥିଲି। ସିଏ ମାଗିଲା ବୋଲି ମୁଁ ତାକୁ ଦେଲି। ଓହୋ, ଆଚ୍ଛା ଆଚ୍ଛା। ସେଟା ମୁଁ ତମକୁ ଦେଇଥିଲି, କିନ୍ତୁ ରୂପା କହିଲା ତ ହଉଛି ତାଙ୍କୁ କଣ ଦବୁ, ମାନେ ଏଇଟାକୁ ଦେଇଦେବୁ। ଦେଖିଲୁ ମାମା, ତୁ ତନୁ କଣ ଦବୁ? ତନୁ? ସେ କେବେ ସ୍ୱପ୍ନରେ ଭାବି ନଥିବ। କହିକି ଯା। କହିକି ଯା କି ଜିନିଷ, ଆମେ ପୁଣି ଅଡିଏନ୍ସ ପୁଣି ଅଫସୋସ ରହିଯିବେ। ଆମର ପୁଣି କିଣା କିଣି ହେଲା ନା, ତୁ କହିକି କହିକି ଯା। ସେ ଜିନିଷଟା ବୋମା ସେ କିଣିବନି। ସ୍ୱପ୍ନରେ ଭାବି ନଥିବ ମୁଁ ନା ଏମିତି। ନା, ଶୁଣୁ, ଆମର କିଣା କିଣି ହଉଛି ନା ଏଇ ଟାଇମରେ ବୋମା ଯଦି କିଣିଦେଲା? ହଁ। ଆରେ ନା, ସେ ଜିନିଷ ସେ କିଣିବେ ବି ନାହିଁ। କିଣିବେନି ଏମିତି ଜିନିଷ। ତୁ ସେଦିନ ଯୋଉ ଲିଙ୍କ ପଠେଇଥିଲୁ ସେ ମୋର ନା, ସରକାର ତରଫରୁ ମିଳିବ ସେ ଜିନିଷ। ହଁ। ଆଉ ସରକାର ଦବ। ଦେଖନ୍ତୁ, ଏବେ ଟାଇମ 2:30 ହେଇଛି। ନରେନ୍ଦ୍ର ମୋଦି ଦେଖିପାରୁଥିବେ କି ନାହିଁ। ତାକୁ ଡାକିକି ଦବ। କିନ୍ତୁ ମୁଁ ରଖିଦେବି ତୋର। ଆମର ଖାଇକି ଏବେ ଏଇ ପାଲା ଆମେ ଚାଲିଛି। ଜଣଙ୍କର ଆଉ ମାମା ବର୍ଥଡେ, ଜଣଙ୍କର ବର୍ଥଡେ ଅଛି, ତା ପାଇଁ ବହୁତ ସାରା ଗିଫ୍ଟ ଆସିଯାଇଛି। ଗିଫ୍ଟ ବି ଆସି ସାରିଛି ସବୁ, ଏଇ ସବୁ ପରିବାର। ଆଉ ଗୋଟେ ବି ଅଛି। ଗିଫ୍ଟ ଦେଖା, କି କିସ ନା। ଆସିଛି? ନା, ଗିଫ୍ଟ ଦେଖେନି, ପୁଣି ଯାହା ବର୍ଥଡେ ସେ ପୁଣି ଦେଖି ନବ ନା। ଆଚ୍ଛା। ଏଇଟା ଗୋଟେ, ପ୍ଲସ୍ ଏଟା ଗୋଟେ। ହାତରେ ଗୋଟେ, ଏଟା ଗୋଟେ, ଦିଟା। ଆଉ ତୁ ଗଣେଶ ପୂଜା କି ଡ୍ରେସ୍ ଆଣିଥିଲୁ ଦେଖିବା ଟିକେ। ପ୍ରଜାପତି। ପ୍ରଜାପତି ନା ନା, ଶାଗୁଣା ନା, ଶାଗୁଣା ଡ୍ରେସ୍। ବସିଛି ଡେଣା ମିଲି। ଦେଖନ୍ତୁ, ମାମା ଏଇଟା ଗଣେଶ ପୂଜା ପାଇଁ ଆଣିଛି। ଏଇଟା ପଛଟା, ଆଗଟା ଦେଖନ୍ତୁ, ପୁରା ଶାଗୁଣା ଭଳିଆ ହେଇଛି ଡ୍ରେସଟା। ଚାରକୁଣିଆ। ଚାରକୁଣିଆ। ଭଲ ଲାଗୁଛି, କଲରଟା ଭଲ ଲାଗୁଛି। ଏକୁ ହ୍ୱାଇଟ୍ କଲର ଜିନ୍ସଟା ହିଁ ଭଲ। ହଉ, କାଲି ରେଡି ଆଉ ଗୋଟେ ହେଲା ପରେ ମୋବାଇଲ ଦେଖାଯିବ। cover। ଆଜି ମୋବାଇଲ କଭର ଏଇଟା ମାନେ gift। ଆଜି ବାଲେଶ୍ୱର ଏଇଟା ଯାଇଥିଲା ଏଇ ତା ମୋବାଇଲ ସାଙ୍ଗେ କଭରଟା ଗିଫ୍ଟ। କିଏ ଦେଇଛି ଗିଫ୍ଟଟା? ଗିଫ୍ଟ, ଗିଫ୍ଟ ନାଁ କୁହାଯିବନି, ଯିଏ ବି ଦେଇଛନ୍ତି। ଗିଫ୍ଟ ର ନାଁ କୁହାଯିବନି। ମାନେ ଯିଏ ଦେଇଛନ୍ତି ତାଙ୍କ ନାଁ କୁହାଯିବନି, ମେନସନ କରାଯିବନି। ତା ସାଙ୍ଗରେ ତନୁକୁ ନେଇକି ଆସିଛି। ଆଚ୍ଛା, ହଉ ଚାଲ, ଏବେ ଟିକେ ରେଷ୍ଟ ନେବା। ଶୋଇପଡ଼ିବା। କାଲି ଗଣେଶ ପୂଜାରେ, ହଁ, ଗଣେଶ ପୂଜା ଟିକେ କହିଦେ। ଗଣେଶ ପୂଜାରେ କାଲି ଆମେ ଭିଡ଼ିଓ ବନେଇବା, କ'ଣ ଖାଇବା ନ ଖାଇବା ଆପଣଙ୍କୁ ଦେଖେଇବା। ଗଣେଶ ପୂଜାରେ ବାଲେଶ୍ୱର ବୁଲତେ ଯିମି ଏଥର। ବୁଲିବା ବାଲେଶ୍ୱର ଏଥର। ଯୋଉମାନେ ବି ବାଲେଶ୍ୱର ଲୋକ ଯଦି ଦେଖୁଛନ୍ତି ଯେ, ମାନେ ଯୋଉମାନେ ବାଲେଶ୍ୱର ଲୋକ ଆମର ୟୁଟ୍ୟୁବର ଅଛନ୍ତି, ମାର୍କେଟ ବୁଲି ସମସ୍ତେ ଦେଖନ୍ତୁ। କୋଉଠି ତ ନା ଏଫଏମ୍ ଗୋଲେଇଟା ହେଲା, ଏଫଏମ୍ ଗୋଲେଇ ପାଖରେ ସେଇଠି ଗୋଟେ ମାନେ ବହୁତ ବଡ ଗୋଟେ, ଯେମିତି ପୁରୀର ଯେମିତି ମାନେ ଜଗନ୍ନାଥର ରଥ ଯେମିତି, ପୁରା ସେଇ ଟାଇପର ଗୋଟେ ରଥ ଟାଇପର କରାହେଇଛି। ମାନେ ବହୁତ ବହୁତ ବଡ, ଦି ତାଲା ଉପରେ ହବ ମାନେ ରଥଟା। ସେଇ ଟାଇପର ଗୋଟେ ବଡଟା କରାହେଇଛି, ତା ଭିତରେ ଠାକୁର ଅଛନ୍ତି। ମାନେ ମେଢଟା ବହୁତ ଭଲ ଅଛି, ଏଇ ଏଇ କଲର। ଆଚ୍ଛା, ଯୋଉମାନେ ବାଲେଶ୍ୱର ଲୋକ ନୁହନ୍ତି ତାହେଲେ ଆସନ୍ତୁ, ଦେଖିକି ଯାଆନ୍ତୁ। ଦେଖିକି ଯାଆନ୍ତୁ। କିନ୍ତୁ ଏଇଟା ସ୍ପେଶାଲ ହେଇଛି ଏଇଥର ଏଫଏମ୍ ଗୋଲେଇର। ତତେ କହିଥିଲେ ସ୍ପେଶାଲ। ଆରେ ସତ କଥା, ତୁ ଦେଖିବୁ ମାନେ ପାଗିଲା ହେଇଯିବୁ। ହଉ ହଉ, ଦେଖିବା, କାଲି ଯାଇକି ଦେଖି ଆସିବା ଟିକେ। ମୂଳରୁ ଦେଖିନଥିଲା, ଆଜି ଯାଇଥିଲା ମତେ ଆଣିବା ପାଇଁ, ସେଇଟା ଦେଖିଲି ବେଶୀ ବଡ ବଡ। ହଁ, ସେଇଟା ପାଗିଲା ହେଇଯିବ। ନନା ଘର ବି କରିଛନ୍ତି, ହଉଛି କେତେ କେତେ ଫୁଟ ଗୋଟେ ମେଢ ହେଇଛି। ଆଚ୍ଛା, ଆରେ ଏତିକି ସବୁଆଡେ- ସବୁ ଗ୍ରାଇଣ୍ଡର କରିକି ଦେଇକି ଆଇନି। ଏଇ ଯୋଉ ଯୋଉ ଫାଳ ଫଳ, ମାନେ ଗୋଟେ ଏତିକି ବଡ ହେଇଥିବ ନା, ତା ଭିତରେ ଯୋଉ ଛୋଟିଆ ଛୋଟିଆ ଗୁଡି ଗୁଡି ମଞ୍ଜି ଥାଏ, ପାନରେ ବି ପକାନ୍ତି, ସେ କଣ ଗୋଟେ ହେଇଛି ସେଇଆକୁ। ଆଉ ଯୋଉ ଗୁଆ ଭଳିଆ ନା ଗରମ ମସଲାରେ ତାକୁ ପକାନ୍ତି। ସବୁ ଲଗେଇବେ। ନା ନା, ଏଇ ଯୋଉ କେତେ ବଡ ଗୋଟେ, କେତେ କିଲୋର ଗୋଟେ ଲଡୁ ହବ। ହଉ, କାଲି ଗଣେଶ ପୂଜାରେ ସମସ୍ତେ ପୂଜା କରିବେ, ନଡ଼ିଆ ଫଟେଇବେ, ପାଠ ଦିଅ, ବୁଦ୍ଧି ଦିଅ କହିବେ। ତାପରେ ଆଉ କିଛି ନଥିବ। ଆଉ କିଛି ଦରକାର ନାହିଁ। ନା, ବାପା ମାଙ୍କ ପାଇଁ ଗୋଟେ ଭଲ ଜ୍ୱାଇଁ ଦିଅ। ଓହୋ, ସରି। ଓ ମୋ, ମୁଁ କହିବି ପ୍ରଭୁ, ମୋର କିଛି ଦରକାର ନାହିଁ, ମୋ ବାପା ମାଙ୍କ ପାଇଁ ଗୋଟେ ମନ ପସନ୍ଦ ଗୋଟେ ଜ୍ୱାଇଁ ଦିଅ। ଆଚ୍ଛା, ହଉ ହଉ, କାଲି ହେଲେ ମୁଁ କହିବି ଦେଖାଯିବ। ମାନେ ମୋ ଭଉଣୀ ମାନଙ୍କର।